ଦେଖ ପୁଚୁ ଚଢ଼େଇ, ବହୁତ ହେଇଗଲା। ମୁଁ ତମକୁ ଆଗରୁ ବି ମନା କରିଛି, ଏଇ ନଦୀ ମୋ ବସା ପାଖରେ ଅଛି। ଏବେ ପାଣି କମିଗଲାଣି। ଯଦି ତମେ ସବୁଦିନ ଏଇଠୁ ପାଣି ପିଇବ ତ ଜଲ୍ଦି ସରିଯିବ। ତମେ ତମର ଆଉ କୋଉଠି ବ୍ୟବସ୍ଥା କର। ମୁଁ କେବେ ବି ତମ ସହିତ ଝଗଡ଼ା କରିବାକୁ ଚାହୁଁନି। ତମର କଣ ଚିନ୍ତା, ନା ତମର ନା ତମ ପିଲାମାନଙ୍କର? ଯଦି ତମକୁ ଠିକ୍ କୋଉଟା ଭୁଲ କୋଉଟା ଜଣା ପଡୁନି ତ ଝଗଡ଼ା ବି କରନି। ବାସ୍, ମୁଁ ତମକୁ କହିଦେଲି। ଏବେ ତମ ଇଚ୍ଛା, ୟାକୁ ଝଗଡ଼ା ଭାବ କି ଆଉ କିଛି। ତମକୁ ଏଇ ବସାକୁ ଆସିବାକୁ 1 ବର୍ଷ ବି ହେଇନି। ଆଉ ତମେ କଣ ଜାଣିଛ, ମୋର ଜେଜେ ଏଇ ବସାକୁ ବନେଇଥିଲେ, ଯୋଉଥିରେ ମୁଁ ଆଉ ମୋ ପିଲାମାନେ ରହୁଛୁ। ତମ ଜେଜେ ଜାଣି ନଥିବେ କି ଏଇଠି ଗୋଟେ କାଉ ରାଜା ରହୁଥିଲା? ସବୁ ଭୁଲ ତ ତମ ଜେଜେର। ପୁଚୁ ଚଢ଼େଇଟି ବହୁତ ଚାଲାକ ଥିଲା। ସେ ବି ଜାଣିଥିଲା ଯେ କାଉଠୁ ଝଗଡ଼ା କରିକି ଜିତି ପାରିବନି। ପୁଚୁ ଚଢ଼େଇଟି ସେମିତି ହିଁ ଶୋଷରେ ଚାଲିଯାଏ। ମାମା, ପାଣି ଆଣିଲ? ନାଇଁ ପୁଅ, କାଉ ପାଣି ଆଣିବାକୁ ଦେଲାନି। କଣ ପାଇଁ ମାମା? ସେ ବହୁତ ଝଗଡ଼ା କରୁଛି। ଯେତେବେଳେ ଦେଖ ଝଗଡ଼ା କରିବାକୁ କିଛି ନା କିଛି ବାହାନା ଖୋଜୁଛି। ତ କଣ ମାମା, ଆମକୁ ପାଣି ମିଳିବନି? କଣ ପାଇଁ ନୁହଁ ମୋର ପ୍ୟାରି ଜାନ୍, ତମେ ତ ମୋ ଜୀବନ। ତମେ ମୋ ସାଥିରେ ଆସ, ଆମେ ପେଚା ଅଙ୍କଲଙ୍କ ପାଖକୁ ଯିବା। ସେମାନେ ଆମକୁ କିଛି ଭଲ ଉପାୟ କହିବେ। ଆଉ ସେ 2 ଜଣ ପେଚା ପାଖକୁ ଚାଲି ଯାଆନ୍ତି। ପେଚା ପୁଚୁର କଥା ସବୁ ଶୁଣେ। ତମେ କଣ ଭାବୁଛ, ତାକୁ କିଏ ବୁଝେଇଲେ ସେ ବୁଝିଯିବ? ଥରେ ଚେଷ୍ଟା କରିବାରେ କଣ ଅସୁବିଧା ଅଛି? ତମେ ତାଠୁ ବି ଆଉ ମୋଠୁ ବି ବଡ଼। ତମେ ମୋ ସହ ଆସ, ସେ ମୋ କଥା ଶୁଣୁନି। ହଁ, ଚାଲ ଯିବା। ଆଉ ପେଚା ଚଢ଼େଇ ସହ ଚାଲିଯାଏ। ଏଇ କାଉ, କାଉ, ଏଇଠିକି ଆସ, ତଳକୁ ଆସ। କଣ କହୁଛ? ମୁଁ ଏଇଠି ଅଛି, ତମେ କୁହ। ବଡ଼ମାନଙ୍କ ଇଜ୍ଜତ କରିବା ଶିଖ। ମୁଁ କହିଲି ନା, ତମେ ତଳକୁ ଆସ। ଯାହା ତମେ କହିବ ସେଇଟା ମୁଁ ମାନିବିନି। ହେଲେ ବି କୁହ, କଣ କହୁଛ? ଏଇ ଜଙ୍ଗଲ ମୋର ନୁହଁ କି ତମର ବି ନୁହଁ। ଏଇ ଜଙ୍ଗଲରେ ଯାହା ଅଛି ସେଇଥିରେ ସମସ୍ତଙ୍କର ଅଧିକାର ଅଛି। ଏଇଠି କାହାର ବି ଅଧିକାର ନାହିଁ ଯେ କିଏ କୋଉଥିରେ ନିଜ ହକ୍ ଜମେଇବ। ହଁ, ସମସ୍ତେ ଏଇ ଜଙ୍ଗଲକୁ ନିଜ ନିଜ ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ହାତୀ ଓ ବାଘକୁ ମନା କରିକି ଦେଖାଅ ପାଣି ପିଇବା ପାଇଁ। ସେମାନେ ବି ତ ଏଇଠି ପାଣି ପିଉଛନ୍ତି। ହେଲା ନା, ଆଉ କିଛି କଥା ଅଛି? ମୋର ବି ଶୁଣ। ହାତୀ ଓ ବାଘଟି ମୋର କିଛି ଅସୁବିଧା ନାହିଁ, ହେଲେ ଇଏ ତ ମୋଠୁ ଦୁର୍ବଳ। ଇଏ କଣ ପାଇଁ ମୋ ବରାବରର ହବ? ସତ କଥା ହେଉଛି, ମୁଁ ଜଳୁଛି ୟାର ସୁନ୍ଦରତା ଦେଖି। ୟାର ସୁନ୍ଦରତା ଦେଖି ମତେ ନିଜକୁ ନିଜେ ବହୁତ ଅସୁନ୍ଦରତା ଲାଗେ। ଯାହା ହେଇଗଲେ ବି ଇଏ ପାଣି ମୁଁ ୟାକୁ ଦେବିନି। ଦୁଷ୍ଟ କାଉ, ବାସ୍ କର। ବଡ଼ମାନଙ୍କ କଥାକୁ ତମର ଟିକେ ବି ରେସ୍ପେକ୍ଟ ନାହିଁ। ତମେ କେବେ ଜୀବନରେ ସକ୍ସେସ୍ ହେଇପାରିବନି। ତମେ ପେଚା ଅଙ୍କଲ ରହିବାକୁ ଦିଅ। ମୁଁ ଭାବି ସାରିଛି, ମୁଁ ୟା ପାଖରେ ରହିବିନି। ମୁଁ ୟା ସହ ଶତ୍ରୁତା କରିବାକୁ ଚାହୁଁନି। ଆଉ ସେଇ 2 ଜଣ ସେଇଠୁ ଚାଲିଯାଆନ୍ତି। ଆଉ ସେମାନେ ଡରିଗଲେ ବୋଲି କାଉଟି ଆଉ ଗର୍ବ କରିବାରେ ଲାଗିଲା। ମୁଁ ରାଜା, କାଉ, କାଉ ରାଜା। ଆମେ ଏଇଠୁ ଚାଲ ଯିବା। କୋଉଠିକି ଯିବା ମାମା, କୋଉଠିକି? ତମ ବଡ଼ ମାମା ରହୁଥିବା ଜଙ୍ଗଲକୁ। ହେଲେ କଣ ପାଇଁ ମାମା? ଆମର ବି ତ ହକ୍ ଅଛି ଏଇ ଜଙ୍ଗଲରେ, ଏଇ ନଦୀରେ। ହଁ ପୁଅ, ତମେ ଠିକ୍ କହୁଛ, ହେଲେ ଶତ୍ରୁତା ବଢ଼ାଅନି। ଚୁପ୍ ରହିବା ହିଁ ଠିକ୍। ଏଇଟା ତମେ ଶିଖ। ମାମା, ତମେ କାନ୍ଦୁଛ କଣ ପାଇଁ? ଏଇ ବସାରେ ମୋ ବାପା ମା ଜୀବନ କଟେଇଛନ୍ତି। ୟାକୁ ଛାଡ଼ିକି ଯାଉଛୁ, ବହୁତ ଦୁଃଖ ଲାଗୁଛି। ସେମିତି ଦୁଃଖରେ ସେମାନେ ଅଲଗା ଜଙ୍ଗଲକୁ ଚାଲି ଯାଆନ୍ତି। ଆଉ କିଛି ଦୂରରେ ଥିବା ନଦୀରେ ପେଟ ପୂରେଇ ପାଣି ପିଇକି ଚାଲିଯାଆନ୍ତି। ଆଉ ସନ୍ଧ୍ୟା ହେବା ଆଗରୁ ସେଇ ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି। ଆଚ୍ଛା ଭଉଣୀ, କେମିତି ଅଛ? କଣ ହେଇଛି, କଣ ହେଇଛି, କିଛି ତ କୁହ। ଆଉ ପୁଚୁ ଚଢ଼େଇଟି ସବୁ କଥା କହିଦିଏ। ତମେ ଚିନ୍ତା କରନି, ଏଇ ପାଖ ଗଛରେ ହିଁ ନିଜ ବସା ବନେଇ ନିଅ। ଏଇଠିର ପକ୍ଷୀ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଏଇଠି ତମର କିଛି ଅସୁବିଧା ହବନି। ଆଉ ପୁଚୁ ଚଢ଼େଇଟି ସେ ପାଖରେ ଥିବା ଗଛଟି ନିଜ ବସା ବନେଇ ନିଏ। ଆଉ ଏମିତିରେ ଦିନ ବିତିବାକୁ ଲାଗିଲା। ଯଦି ଆଉ ବର୍ଷା ହେବନି ତ ମୋତେ ପିଇବାକୁ ପାଣି ମିଳିବନି। କାଉଟି ସେଇ କଥାକୁ ନେଇ ବହୁତ ଚିନ୍ତାରେ ଥାଏ। ଆଉ କିଛି ଦିନରେ ସବୁ ପାଣି ଶୁଖିଯାଏ। ଆଉ କାଉଟି ବସିକି ଗୋଟେ ଦିନ ଭାବେ ଯେ ସେ ଅଲଗା ଜଙ୍ଗଲକୁ ଯିବ। ଆଉ ସେ ଅଲଗା ଜଙ୍ଗଲକୁ ନିଜ ଠିକଣା ଖୋଜିବାକୁ ଚାଲିଯାଏ। ଆଉ ସେ ଯାଉ ଯାଉ ବହୁତ ଦୂରକୁ ଚାଲିଯାଏ। ଆଉ ସେଇଠି ସନ୍ଧ୍ୟା ହେବାକୁ ଲାଗିଲା। କାଉଟି ଗୋଟେ ଗଛରେ ଯାଇକି ବସିଗଲା। ଆଉ ସେତେବେଳେ ବହୁତ ବର୍ଷା ହେବାକୁ ଲାଗିଲା। ଆଉ ସେ ବହୁତ ଓଦା ହେଇଯାଏ। ଏମିତିରେ କାଉଟି ବହୁତ ହଇରାଣ ହେଇଯାଏ। ଆଉ କାଉଟି ରହିବା ପାଇଁ ଜାଗା ଖୋଜେ। ଆଉ ପାଖରେ ହିଁ ଦେଖିଲା ଗୋଟେ ଛୋଟ ଘର ଥାଏ। ଆଉ ସେ ଘରକୁ ଯାଇକି କବାଟ ଠକ୍ ଠକ୍ କରେ। କିଏ? କିଏ? ମୁଁ ବହୁତ ଅସୁବିଧାରେ ଅଛି। ଆଉ ଏଇ ପବନ ଆଉ ବିଜୁଳି ମୋ ଜୀବନ ନେଇଯିବ। ମୋତେ ତମ ଘରେ ରହିବାକୁ ଟିକେ ଜାଗା ଦିଅ। ଦୟାକରି ମୋତେ ସାହାଯ୍ୟ କର। ତମେ କିଏ? ମୁଁ କାଉ। ଆଉ କାଉକୁ ତା ଭାଗ୍ୟ ସେଇ ଚଢ଼େଇ ପାଖକୁ ହିଁ ନେଇ ଯାଇଥାଏ। ଆଉ ଯିଏ ସେ ପୁଚୁ ଚଢ଼େଇକୁ ସେଇ ଜଙ୍ଗଲ ଛାଡ଼ିବାକୁ ବାଧ୍ୟ କରିଥିଲା। ପୁଚୁ ଚଢ଼େଇଟି କାଉର ସ୍ୱର ଚିହ୍ନିଯାଏ। ତମେ କଳା କାଉ? ହଁ ହଁ, ମୁଁ କଳା କାଉ। ତମେ କଣ ସେଇ ପାହାଡ଼ ଜଙ୍ଗଲରୁ ଆସିଛ? ହଁ ହଁ, ମୁଁ ଯାଉଥିଲି ଆଉ ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ଆଉ ସାଙ୍ଗେ ସାଙ୍ଗେ ଏଇ ସବୁ ହେଇଗଲା। ମୁଁ
ମୁଁ ସେଇ ଚଢ଼େଇ ପୁଚୁ ଚଢ଼େଇ ମୁଁ। କିଛି ମନେ ପଡୁଛି? କାଉଟି ଏଇ ସବୁ ଶୁଣିକି ଚୁପ୍ ରୁହେ। ଏଇ ସବୁ ସାଙ୍ଗେ ସାଙ୍ଗେ ହେଇନି, ଏଇଟା ତମ ଭାଗ୍ୟ। ମୁଁ ସେତେବେଳେ ଦୁର୍ବଳ ଥିଲି ଆଉ ତମେ ତାର ଫାଇଦା ଉଠେଇଥିଲ। ମୋର ଘର ବର୍ବାଦ କରିଦେଇଥିଲ। ମୁଁ ଏଇଠି ବି ଏବେ ଖୁସିରେ ଅଛି, ହେଲେ ତମେ ଏବେ ମରିବାକୁ ଯାଉଛ। ଆଉ କାଉଟିକୁ ବିଜୁଳି ମାରିଦିଏ ଆଉ ସେଇଠି କାଉଟି ମରିଯାଏ। ଆଉ କାଉଟି ବେଶୀ ଗର୍ବ କରିଥିଲା ବୋଲି ଶେଷରେ ମରିଗଲା।